ଆପଣ ମାନେ ତ ସବୁ ଚାନ୍ଦ କୁ ଭଲ ପାଉଛନ୍ତି, ସୂର୍ଯ୍ୟ କୁ କେହି ଭଲ ପାଉନାହାନ୍ତି। ଆଡେ ସୂର୍ଯ୍ୟ ତା ଗାଣ୍ଡି ଜଳୁଛି, ଆମ ଗାଣ୍ଡି ଜଳୁଛି। ଆମର ଗାଣ୍ଡି ମସ୍ତାନି ପୁରା ଜୋରସୋର ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ସଂକ୍ରାନ୍ତି ମାନେ କାଲି ହେଉଛି ସାବିତ୍ରୀ ଓଷା। ଆଉ ମୋ ଭଉଣୀ ଘରକୁ ଯିବ ଭାର। ଆଉ ଆମେ କେମିତି କ'ଣ ଭାର ନେଇକି ଗଲୁ ମୋ ସାଙ୍ଗର ମୋର ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଆମେ କେମିତି କ'ଣ ମଜାମସ୍ତି ସବୁ କଲୁ ଏ ଭିଡ଼ିଓ ମଧ୍ୟରେ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓ ଦେଖିବା। ସାଙ୍ଗମାନେ ଆପଣମାନେ ତ ଜାଣିଥିବେ ଆଜି ହେଉଛି ସଂକ୍ରାନ୍ତି। ଆଉ ସଂକ୍ରାନ୍ତି କାଲି ହେଉଛି ଆମର ସାବିତ୍ରୀ ଓଷା। ସାବିତ୍ରୀ ଓଷା ମାନେ ଆମ ଆଡ଼େ ଭଉଣୀ ଆଡ଼କୁ ମାନେ ଭାର ଦିଆଯାଏ। ଆଉ ଆପଣମାନେ ଦେଖିପାରୁଥିବେ ଆମେ ଆଇଛୁ ଏଠି ଯେଉଁ ନେଇକି ଭାର ଆଣି ଦେଖଉନୁ। ଆଉ ଆପଣମାନେ ତ ଦେଖିପାରୁଥିବେ ଏଇପରି କିଛି ଆମର ମାନେ ଭାର ନେଇଛୁ। ଆଉ ଇଏ ହେଉଛି ମୋ ସାଙ୍ଗ। ଆଉ ସାଙ୍ଗର ମୋର ସାଙ୍ଗ ଭଉଣୀ ମାନେ ତ ମୋର ଭଉଣୀ, ସେଥିପାଇଁ ଆମେ ତାଙ୍କ ଭଉଣୀ ଘରକୁ ଆଇଛୁ ଭାର ଦେବାକୁ। ବାଟରେ ଆମେ କିଛି ରହିଛୁ, ବାଟରେ କିଛି ଏଇପରି ଭିଉ ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ତାଙ୍କ ଭଉଣୀ ଘର ଆଜି କେମିତି କ'ଣ ଆପଣମାନଙ୍କୁ ସବୁ ଦେଖଉଛି। ସାଙ୍ଗମାନେ ଆପଣମାନେ ଦେଖୁଥିବେ ଯେ କେତେ ଜୋରେ ଏଠି ଖରା ହଉଛି। ଆପଣମାନେ ତ ସମସ୍ତେ ସୂର୍ଯ୍ୟକୁ ଭଲ ପାଉଛନ୍ତି। ଆପଣମାନେ ତ ସବୁ ଚାନ୍ଦକୁ ଭଲ ପାଉଛନ୍ତି, ସୂର୍ଯ୍ୟକୁ କେହି ଭଲ ପାଉନାହାନ୍ତି। ଆଡେ ସୂର୍ଯ୍ୟ ତା ଗାଣ୍ଡି ଜଳୁଛି, ଆମ ଗାଣ୍ଡି ଜଳୁଛି। ଆପଣମାନେ ଦେଖିପାରୁଥିବେ ଏଠି ପୁରା ଗାଣ୍ଡି ମସ୍ତାନି କରି ନାନୀ ଘରକୁ ଯାଉଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କିନ୍ତୁ ଆମର ଗାଣ୍ଡି ମସ୍ତାନି ପୁରା ଜୋରସୋର ଚାଲିଛି। ହେଲେ ଆସି ଆମେ ପହଞ୍ଚିନୁ, ହେଲେ ଆମେ ଟିକେ ଖରାରେ ହେଇଥିଲେ ଟିକେ ଥଣ୍ଡା ପିଇ ଦଉଛୁ। ଆପଣମାନଙ୍କୁ ଖରାରେ କ'ଣ ପିଇବାକୁ ଭଲ ଲାଗେ ମତେ କମେଣ୍ଟ ମଧ୍ୟରେ ନିଶ୍ଚିତ ଜଣାଇବେ। ଆପଣମାନେ ଦେଖିଥିଲେ କାଲି ମୁଁ ସାଙ୍ଗ ଘରକୁ ଯାଇଥିଲି ଭାର ନେଇକି, ସାଙ୍ଗ ଭଉଣୀ ଘରକୁ। ଆଜି ମୁଁ ଯାଉଛି ମୋ ପିଇସରୁ ଭାର ଦେବାକୁ। କେମିତି କ'ଣ ହେଉଛି ଆସନ୍ତୁ ଆପଣମାନଙ୍କୁ ଦେଖନ୍ତୁ। ହେଲେ ଦେଖନ୍ତୁ କେତେ ଜୋରେ ଖରା ହେଉଛି, ଆମେ ହେଲେ ଯାଉଛୁ ନାନୀ ଘରୁ ଭାର ଦେବାକୁ। ଆଉ ହାଇ କର ସାବିତ୍ରୀ ଓଷା ପାଇଁ ହେଲା ପୁରା ପ୍ରିପାରେସନ ପୁରା ଜୋର ଚାଲିଛି ଦେଖିପାରୁଥିବେ। ଆଉ ଆମେ ଯାଉଛୁ ନାନୀ ଘରୁ ହେଲା ଭାର ଦେବାକୁ। ଆଉ ଦେଖିପାରୁଥିବେ ଆପଣ କେତେ ଜୋରେ ଯୋଉ ଖରା ହେଉଛି, ଖରାରେ ଆମେ ହେଲା ଯାଉଛୁ। ଫାଇନାଲ ଆସି ଆମେ ପହଞ୍ଚିନୁ ମୋ ନାନୀ ଘରେ। ଆଉ ଦେଖିପାରୁଥିବେ ସବୁ ଛୁଆ ସବୁ ହଳ ହଳ ହଉଛନ୍ତି। ବର୍ତ୍ତମାନ ଆମେ ଆମର ସାବିତ୍ରୀ ପୂଜା ମାନେ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ କେମିତି କ'ଣ ସବୁ ମାନେ ସାବିତ୍ରୀ ଓଷା ହେଉଛି। ଆଡ଼େଇସି ମାନେ ଓଷା ଷ୍ଟାର୍ଟ ହେଇଗଲାଣି। ଏଠି ଆପଣମାନେ ଦେଖିପାରୁଥିବେ ମୋର ପୁରା କିନ୍ତୁ ଗରମରେ ପୁରା ହାଲତ ଖରାପ ହେଇଗଲାଣି। କିନ୍ତୁ ମାନିବାକୁ ପଡ଼ିବ ଏଇ ସାବିତ୍ରୀ ମାନଙ୍କୁ କେମିତି ସେ ଗରମରେ ଭୋକ ପାଚେ ରହି ସେ ଓଷା କରୁଛନ୍ତି। ଖାଲିଟାରେ ସତ୍ୟମାନେ ଏମିତି ମାନେ ହେଇନି, ଭାବି ପାରୁଥିବେ କୋଉଭଳିଆ ସବୁ ଷ୍ଟ୍ରଗଲ୍ କରୁଛନ୍ତି ଏମାନେ, ମାନିବାକୁ ପଡ଼ିବ। ସେପଟରେ ଆମର ସାବିତ୍ରୀ ଓଷା ଚାଲିଛି, ଏପଟେ ଆମ ଛୁଆମାନେ ସବୁ କୀର୍ତ୍ତନ କରୁଛନ୍ତି। ଆପଣ ସବୁ ଦେଖଉଛି କେମିତି କ'ଣ ସବୁ ଭଜନ କୀର୍ତ୍ତନ କରୁଛନ୍ତି। ଆପଣ ଦେଖୁଥିଲେ କିଛି ମାନେ ଖରା ହେଉଛି, ଖରାରେ ମୁଁ ଟିକେ ମାନେ ଚିଲ୍ ହେବା ପାଇଁ ନେଇ ଆସିଛି ଗୋଟେ ଥମ୍ସଅପ୍ ପିଇବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ ଆଜି ହେଉଛି ସାବିତ୍ରୀ ଓଷା, ସମସ୍ତେ ସତ୍ୟବାନଙ୍କୁ ଆଜି ପୂଜା କରାଯାଏ। ହେଲେ ଆମ ପାଇଁ କିଏ ସାବିତ୍ରୀ କରେ ମୁଁ ବି ଜାଣିନି, ଏତେ ଛାଡ଼। ଚାଲନ୍ତୁ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।